ଚିକିତ୍ସାରେ ଅର୍ଥ ସାଜିଛି ବାଧକ। କେମିତି ହେବ ଚିକିତ୍ସା, କିଏ ଯୋଗାଇବ ସହାୟତା, ଏ ଚିନ୍ତାରେ ବିତୁଛି ଦିନ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକର ଖଗେଶ୍ୱର ପ୍ରଧାନ ପରିବାର କହିଲେ, ସ୍ୱାମୀ ସ୍ତ୍ରୀ ଓ ଦୁଇ ଝିଅ ଗୋଟିଏ ପୁଅ, ଯେଉଁ ବୟସରେ ରୋଜଗାର କରି ଖଗେଶ୍ୱର ପରିବାର ପ୍ରତିପୋଷଣ କରିବା କଥା ସେ ବୟସରେ ସେ ଘରେ ପଡ଼ି ରହୁଛନ୍ତି। 6 ବର୍ଷ ତଳେ ଏକ ଦୁର୍ଘଟଣାର ଶିକାର ହୋଇଥିଲେ ଖଗେଶ୍ୱର। ମୁଣ୍ଡ ଫାଟିଯିବାରୁ ଜମି ବାଡ଼ି ବିକ୍ରି କରି ଅସ୍ତ୍ରୋପଚାର କରିଥିଲେ। ସେତେବେଳେ ମୁଣ୍ଡର କିଛି ଅଂଶ ପେଟରେ ରଖିଥିଲେ। ଡାକ୍ତର କହିଥିଲେ ପରେ ଅସ୍ତ୍ରୋପଚାର କରାଯାଇ ଏ ଅଂଶ ଖୋଲାଯିବ, ହେଲେ ଅର୍ଥ ଅଭାବରୁ ହୋଇପାରୁନି ଅସ୍ତ୍ରୋପଚାର। 7 ବର୍ଷ ହେଲାନି, ଆକ୍ସିଡେଣ୍ଟ ହେଲାନା, କିନ୍ତୁ ସେଟା ଆଉ ଯେଉଁ ଅପରେସନ୍ ହେଇଥିଲା ସେ କିଛି କାମରେ ନାହିଁ। ଜମି ବାଡ଼ି ଖଣ୍ଡେ ବିକିକିରି ଅପରେସନ୍ ହେଲା, ତା ଯୋଗୁଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି ଆମ ପାଖରେ ବି, କିଛି କୌଣସି କାମରେ ନାହିଁ। ଏ ଖପରେ ପୁଣି ପେଟରୁ ଏଠି ମୁଣ୍ଡକୁ ଚଢ଼ାଇବା ପାଇଁ କୁଆଡ଼େ 2.5 ଲକ୍ଷ ଟଙ୍କା ଦରକାର। ଆକ୍ସିଡେଣ୍ଟ ହେଇଛି, 7 ବର୍ଷ ହେଲାଣି ଯେ କଟକ ନେଇଥିଲୁ, ଅନୁଗୁଳ ଛେଣ୍ଡିପଦା ନେଲୁ, ଛେଣ୍ଡିପଦାରୁ ଅନୁଗୁଳ ନେଲୁ, ଅନୁଗୁଳରୁ କଟକ ନେଇକିନା ନେଲୁ, କଟକରୁ ଡାକ୍ତର ଫେରାଇ ଦେଉଥିଲା, ତାପରେ ନେଇକିନି ଭୁବନେଶ୍ୱର ଅପରେସନ୍ କରି ନାଲୁ, କିନ୍ତୁ 2.5 ଲକ୍ଷ ଟଙ୍କା ଖର୍ଚ୍ଚ କରି ନାଲୁ। ମୂଲ ନାଗିନା ମୁଁ ଚଳୁଛି, ନର୍ସରୀରେ କାମ କରି ନାଲିନା, ପିଲା ଛୁଆକୁ ମୋର ବସୁଛି, ଏବେ ପେଟ ଭିତରେ ଅଛି, ଆଉ ପେଟଟା ଖାଲି ଚଲ ଚଲ କିନା ମାରୁଛି, ଆଉ ସେ କିଛି କାମ କରିପାରୁନାହାନ୍ତି। ପାଖରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି, ହେଲେ କାମରେ ଆସୁନି, ଏ ଡାକ୍ତରଖାନାରୁ ସେ ଡାକ୍ତରଖାନା ବୁଲି ବୁଲି ନୂଆନ୍ତ ହେଲେଣି, କିନ୍ତୁ କୌଣସି ଫଳ ମିଳୁନି। ସେପଟେ ପରିବାର ଚଳାଇବା ପାଇଁ ଶ୍ରୀ ନୟନା ପ୍ରଧାନ ବନ ବିଭାଗ ନର୍ସରୀରେ କାମ କରୁଛନ୍ତି। ଏଣେ ଅନୁଗୁଳ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ବ୍ୟକ୍ତି ଜଣଙ୍କ ସଠିକ୍ ଭାବରେ ନିଜର ସମସ୍ୟା CDMOଙ୍କ ଜରିଆରେ ଆମ ପାଖକୁ ଆସିଲେ ପ୍ରଶାସନ ପକ୍ଷରୁ ନିହାତି ଚିକିତ୍ସା ପାଇଁ ସମସ୍ତ ସହଯୋଗ କରାଯିବ। ସରକାରଙ୍କର ସାହାଯ୍ୟ କିଛି ମିଳିପାରେ, ସେ ଲୋକଟି ଅତି ସହଜରେ ମଧ୍ୟ ଟିକେ ତା'ର ପରିବାର ଟିକେ ସେ ଶାନ୍ତି ମୁତାକୁ ରଖିପାରନ୍ତା। ତା'ର ମଧ୍ୟ ଯୋଡ଼ିଏ ଝିଅ, ଗୋଟିଏ ମଧ୍ୟ ପୁଅ, ତାପରେ ନିଜର ସ୍ତ୍ରୀଟି ସେମାନେ ଯାଇ ନର୍ସରୀରେ କାମ କରି ଯେଉଁ ଦୁଃଖଧନ୍ଦା କରିକି ଯେଉଁ ଦିମାନେ ଆଣୁଛନ୍ତି ସେଥିରେ ସେ ଅତିବାହିତ କରୁଛନ୍ତି। ସେ ଯଦି ଦେଖା କରି ଆପ୍ରୋପ୍ରିଏଟ୍ ଫୋରମ୍ରେ ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ସାହାଯ୍ୟ କରିବ, ଏବଂ ଆମେ CDMOଙ୍କ ସହିତ କଥାବାର୍ତ୍ତା କରିକିରି ତା'ର କେମିତି ଚିକିତ୍ସା ବ୍ୟବସ୍ଥା ହୋଇପାରିବ ସେ ବିଷୟରେ ଆମେ ଦେଖିବା। ଖଗେଶ୍ୱରଙ୍କ ଚିକିତ୍ସା ପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି ପରିବାର ଓ ସ୍ଥାନୀୟ ବାସିନ୍ଦା। ଅସ୍ତ୍ରୋପଚାର ପାଇଁ ଅର୍ଥ ସାଜିଛି ବାଧକ, ଫଳରେ ଜିଲ୍ଲା ପ୍ରଶାସନ ଏବଂ କୌଣସି ବୈଦାନ ବ୍ୟକ୍ତି ସାହାଯ୍ୟ କଲେ ଖଗେଶ୍ୱର ହୋଇପାରିବେ ଚିକିତ୍ସିତ। ଅନୁଗୁଳ ଛେଣ୍ଡିପଦାରୁ ଭାଗୀରଥ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।